ଦୟାର ଭାବ ନ ଆସିଲେ କେହି ଜଣେ ଦାନ କରିବ ନାହିଁ। ତେଣୁ କଳିଯୁଗରେ ଏଇ ଦୟା ବା ଦାନ ରୂପକ ଗୋଟିଏ ପାଦ ଯେଉଁ ଧର୍ମର ଅଛି ତାକୁ ନଷ୍ଟ କରିଦେବା ପାଇଁ ଏ ଭୟଙ୍କର ରାଜା କଳି ଲୌହ ମୂଷଳ ଦ୍ୱାରା ସେ ପାଦଟାକୁ ନଷ୍ଟ କରୁଛି। ସେଥିରେ ନଷ୍ଟ ହେବାରେ ମଧ୍ୟ କଳିଯୁଗରେ ଦାନ ଦୟାଟା ଧୀରେ ଧୀରେ କମିବାକୁ ଲାଗିଲାଣି। ଦାନ କେତେ କରାଯିବ ଆପଣମାନେ ଏଇ 2-3 ଦିନ ଭିତରେ ଦେଖୁଥିବେ। ଏଇ ଦୁର୍ଗା ପୂଜା ଭିଡ଼ ଭିତରେ ଭୁବନେଶ୍ୱରରେ ଗୋଟେ 50-55 ବର୍ଷ ଖଣ୍ଡେ ହେବ କି ମାଉସୀ ଜଣେ ସେ ଟିଭିରେ କହୁଛନ୍ତି ମୋର ଗୋଟେ 5 ଭରିର ସୁନାହାର କିଏ ନେଇଗଲା। ଭାରି ଲାଗୁନି ଆଉ ସେଇଟା ବାଜୁଛି ତା ତଳେ ପୁଳାଏ